ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ। ଆପଣ ଦେଖୁଛନ୍ତି ବିଟିଏସ୍କେ ମୋଟିଭେସନ୍ ଭିଡ଼ିଓ। କର୍ମଫଳ, ଗୋଟେ ଛୋଟ ଷ୍ଟୋରି କହୁଛି, ସେଇଥିରୁ ଜାଣିପାରିବ। ଗୋଟେ ଗାଁରେ ସରପଞ୍ଚ ଥିଲେ, ତା ତଳକୁ ୱାର୍ଡ଼ ମେମ୍ବର ସବୁ ସେପାରେଟ୍ ହେଇକି ଥିଲେ। ସରପଞ୍ଚ ଦିନେ କ'ଣ କଲା, ଉପର ମାନେ ଏମଏଲଏ ଠୁ କିଛି ପଇସା ଆଣି, ଗାଁ ନାଁ କହି କିଛି ପଇସା ଆଣି ସିଏ ଖାଇ ଅଧା ନିଜ ଇଏରେ ରଖି ଆଉ ଅଧା ଦେଲା। ତ ଏଇଟା ଦେଖିଛି ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର କହିଲେ, ସିଏ ଯଦି ରଖିପାରୁଛି, ମୁଁ କାହିଁକି ନ ରଖିପାରିବି ପଇସା? ତ 50,000ରୁ ସିଏ ରଖିଦେଲା 25, ଇଏ ରଖିଦେଲା 5, କେତେ? 30,000 ରଖିଦେଲା। ଆଉ ରହିଲା 20,000। 20,000 ଗାଁର ରାସ୍ତା ଯେମିତି ପାଇଲେ ସେମିତି କରିଦେଲେ। ସେଇ ରାସ୍ତା କିଛି ଦିନ ପରେ ପୁଣି ଥରେ ଖରାପ ହେଇଗଲା। ଦିନେ ରାତିରେ ସରପଞ୍ଚ ସେଇ ବାଟ ଦେଇ ଆସୁଛି ସାଇକେଲ। ଗୋଟେ ଗଭୀର ଖାଲ ଅଛି। ସେ ସେଇ ବାଟରେ ଆସିଲା ପରେ ସେ ଖାଲରେ ପଡ଼ିଗଲା। ତାର ମୁଣ୍ଡ, ମୁହଁ, ଦେହ ହାଡ଼ ଭାଙ୍ଗିଗଲା। ସେ ସେଇଠୁ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ନେଲା। ପୁରା ସିରିୟସ୍ ହେଇଗଲା, ତାର ଏଇଠି ପଥର ଗଳିଗଲା। ତ କ'ଣ ଶିଖିଲେ ବନ୍ଧୁମାନେ? କର୍ମର ଫଳ କାହାକୁ କୁହାଯାଏ? ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ଏଇଟା କେହି ବି ଅମାନ୍ୟ କରିପାରିବେନି। ଏ ଜୀବନ ରଙ୍ଗମଞ୍ଚରେ ଆମେ ଜନ୍ମ ନେଇଯାଏ କିଛି ଅଭିନୟ କରିବା ପାଇଁ। ସେ ଅଭିନୟ କିଛି ଭଲ କାହିଁ ନ କରିବା? ସେ ଅଭିନୟ କାହାକୁ ଖୁସି କାହିଁ ନ ଦେବା? ସେ ଅଭିନୟରେ କାହିଁକି କାହାକୁ ଆମେ ଭଲ ବାଟରେ ନ ପଠେଇବା? ସେ ଅଭିନୟରେ ଆମେ କାହିଁ ସମାଜ ପାଇଁ, ପୃଥିବୀ ପାଇଁ, ସଂସାର ପାଇଁ କିଛି ନ କରିକି ଯିବା? କାହା ମନରେ ଘର କରିବା ବହୁ କଷ୍ଟ, କାହା ମନକୁ ଭାଙ୍ଗିବା କଷ୍ଟକର ନୁହେଁ। ଏଇଟା ବୁଝିବା ଦରକାର। ତ ଏମିତି କର୍ମ କର, ଏମିତି କର୍ମ କର ଯିଏ ସମସ୍ତଙ୍କ ମନରେ ତମକୁ ରଖିବାକୁ ବାଧ୍ୟ ହେଇଯିବ। କିଏ ଆପଣଙ୍କୁ, ଆପଣ ମଲା ପରେ ବି ଆପଣଙ୍କୁ କିଏ ଭୁଲି ପାରିବେନି। ଏମିତି କର୍ମ କରନି ଯାହା ସେ କର୍ମର ଫଳ ତମକୁ ଭୋଗିବାକୁ ପଡ଼ିବ। କ'ଣ ହେଲା ସେ ସରପଞ୍ଚର? ସିଏ ସେଇଥିରୁ କିଛି ପଇସା ଖାଇଥିଲା। ସେ ରାସ୍ତା କାମ ପାଇଁ ଆଇଥିବା ଲକ୍ଷ ଟଙ୍କାରୁ ସେ 50,000 ଖାଇ ଦେଇଥିଲା। ତ 50,000 ତ କାମ ହବନି ନା। ସେ ରାସ୍ତା ଯେମିତି ହେଲା ସେମିତି ହେଇଗଲା। ଆଉ ସେଇ ରାସ୍ତାରେ ସେଇ ସରପଞ୍ଚ ହିଁ ଯାଉଥିଲା, ଯାହାର ଆଜି ଏ ଦୁର୍ଦ୍ଦଶା ହେଲା। ବୁଝିପାରିଲେ ମୋ କହିବା କଥା? ଅଳ୍ପ ଜିନିଷରେ ସନ୍ତୁଷ୍ଟ ହୁଅନ୍ତୁ, ଖୁସି ହୁଅନ୍ତୁ। ଯେତିକି କର୍ମ ଆପଣଙ୍କୁ ଭଗବାନ ଦେଇଛନ୍ତି, ସେଇ କର୍ମ କରନ୍ତୁ, ଅନ୍ୟ କର୍ମ ନୁହଁ, ଯାହାଫଳରେ ଜୀବନ ଆପଣ ଖୁସିରେ ରହିପାରିବେ। କର୍ମଫଳ ସମସ୍ତଙ୍କୁ ମିଳିବ। ଯିଏ ଯେମିତି କର୍ମ କରୁଛି, ସେ ସେମିତି ଫଳ ପାଇବ। ତ ଆପଣ ବି ଭାଗିଦାରୀ ସେଇଥିରେ ଅଛନ୍ତି। ତ ଯେକୌଣସି କାମ କରିବା ଆଗରୁ ଭାବ, ସେ କାମ କଲେ କାହାର କ୍ଷତି ହେଉଛି ନା କାହାର ଲାଭ ହେଉଛି, କିଛି ଭଲ ହେଉଛି ନା କିଛି ଖରାପ ହେଉଛି। ଭାବି ଚିନ୍ତି କର, ନିଶ୍ଚୟ ଜୀବନ ବଦଳିଯିବ, ନିଶ୍ଚୟ ଜୀବନ ବଦଳିଯିବ। ଯଦି ଭିଡ଼ିଓ